नमस्कार आपण देखुछन्ति जिला रिपोर्ट विस्तृत खबर को जिबा अनुगुल कचड़ा निकटे मर्मन्तुद सड़क दुर्घटना एथिरे 4 जणंकर मृत्यु होइतिबा बेले अन्य 10 रु अधिक लोक आहत होइछन्ति। अनुगुल जरपड़ा 55 नंबर जातीय राजपथ कतड़ा हाईस्कूल निकटे एक परिवार बोझे पिकअप भ्यान को विंगर धक्का देछि। घटनास्थल रे 3 जणंकर मृत्यु होइतिबा बेले अन्य जणंकर मेडिकल रे मृत्यु घटिछि। बलांगीर रु तीर्थस्थारी परिवार बेले दुर्घटना घटिछि। मृतक माने हेले बालासिंगा अंचल रो धरणी प्रधान तुलसी पाल रो शिवराम साहू बलासिंगार अरुण साहू अन्य जणंकर परिचय मिल पारि नाही। आहतों मध्य 3 जणंकर अवस्था गुरुतर थिबारो सेमानंकु कटक बड़ डाक्तरखाना को स्थानांतर करा जाय छि। वारमान जे बिजातला जिला परिषद जोन 2 उपनिर्वाचन रे बीजे परे बीजेडी को मिली छि आश्वस्ति। बीजेपी रा मिशन 120 को लागी छि झटका। बीजेपी कहि छि शासक दल कर क्षमतार दुरुपयोग सेपटे रणनीति निर्धारण करा बोली कांग्रेस। मयूरभंज बिजातला जिला परिषद जोन 2 उपनिर्वाचन रे बीजेडी को मिलला जोरदार सफलता। बीजेपी प्रार्थी को 4000 रु अधिक भोट्रे परास्त करी विजयी होइछंती बीजेडी रो रघुनाथ माझी। मात्र 2 वर्ष पूर्वरु जिलार समस्त जिला परिषद आसन हातेथिबा बीजेपी हातरु खसीची एही आसन। शासक दल क्षमतार दुरुपयोग करछि एवं लोके आगामी दिन रे एहार जवाब देबे बोली बीजेपी कहिछि। कांग्रेस मध्य निर्वाचन रे व्यापक अर्थ कारबार होइथिबा अभियोग करछि। आसंता साधारण निर्वाचन लागि दल रणनीति निर्धारण करूछि बोली कहिछन्ते पीसीसी सभापति। मोर तर्क करबा नै जो विजय विजय हे व्याप्त होइछन्ते किंतु 12 जण विधायक आउ जणे प्रभारी को भली रेट रे मयूरभंज रे काम बांटी चंती ता मध्य मयूरभंजवासी जानी चंती। आगामी निर्वाचन को आमे अपेक्षा करिछु तार जवाब मयूरभंजवासी देबे। बहुत दिन तो सोचने पराजय नाम सही गाइ छु पराजय होइ छु स्वीकार करिम न अस्वीकार करिम। जो रेट रे से पैसा खर्च करके जीति चंती सेई रेट रे जदी सब असेंबली इलेक्शन करिवे कोन कहू। बिजातला उपनिर्वाचन नहीं बीजेडी भी रखी जवाब। दल कही बीजेपी समस्त अभियोग अमूलक तृणमूल स्तर में दलर कर्मी नहांती। बीजेपी कौन से अभियोग को ग्रहण करूना समस्त उपनिर्वाचन में बीजेडी विपुल विजय प्रमाण करके बीजेडी सहित अच्छा माने निर्वाचन हारला परे स्वाभाविक भाव में समालोचना करिवे एवं जेतले से निर्वाचन जितंती सेने कहते एटा हला ओडिसा रो जनसाधारण को समर्थन आ जेतले हारी जांती विरोधी दल माने सेने कहते एटा हला अर्थबल बाहुबल। 2017 पंचायत निर्वाचन परठु जदि आपण देखिवे प्रत्येक बाई इलेक्शन रे बिजू जनता दल को सफलता मिलिछि। 2017 पंचायत निर्वाचन पर समस्त उपनिर्वाचन में बीजेडी ही जीति आसुचे। एभली स्थिति रे बीजेपी रो मिशन 120 दल के रणनीति आपणाउछि ताकू अपेक्षा। भुवनेश्वर कैमरामैन राजेश बिसोई को सह महेश प्रसाद नंद एवं मनोज जेना न्यूज 18 ओडिया। केन्द्रापड़ा महाकालपड़ार सरुमुहिरे बृहत जल जोगाण प्रकल्प शिलान्यास करिछन्ते मुख्यमंत्री नवीन पटनायक। प्रकल्प द्वारा महाकालपड़ा सह मार्ताघाई ब्लॉक र 2,36,000 लोके विशुद्ध पानीय जल पी पारिबे। वर्ष वर्ष धरी लुणी पानी पाइबा पीबाकु बाध्य होतिबा ही अंचल रे लोकंक पई एहा वरदान सदृश हेबो। कौन पाई स्थानीय लोके या कहते जानवाप ग्राउंड जीरो में पहुंची न्यूज 18 ओडिया टीम। केन्द्रापड़ा महाकालपड़ा ब्लॉक रो कुचिला गाँ गाँवर प्रति साहि अच्छी नलकूप से पानी भी बाहर मात्र परितापर विषय यही पानी पीवा उपयोगी नुहे कारण एठाकार समस्त नलकूर बाहर लुणी पानी अन्य उपाय नपाई काल कालर यही पानी पीवा को बाध्य लोके। ये केवल गोटे गाँव कथा नुहे बर महाकालपड़ा और मार्साघाई ब्लॉक रो अनेक गाँव रे एभली स्थिति मात्र मुख्यमंत्री द्वारा बृहत पानीय जल प्रकल्प शिलान्यास पर खुशी प्रकाश कर स्थानीय बासिंदा कहीं वर्ष वर्षर जल कष्ट एणिकी मिल मुक्ति मिल स्वच्छ पानीय जल लुणी तो सब आड़े आम नाई तो आम कौन करम जमा नाई आड़े से पीऊे आउ जो बाहर सब आज आम बाप हर कि नणंद हर कि भौणी हर एम से पी पा पीऊ ना से ये ग्लुकोज पा पीए से तो राणी टोपा पीए ये पीकि जी पा नु पा आम दुआर को पा आस खुशी लगुच पा तो लुणी आउ पीवा खाइबार अभ्यास है कौन करोस पीऊ गाधुआ फाधुआ
ଗଡ଼ିଆ ଖୋଳିଲେ ଗଡ଼ିଆ ପାଣି ତ ଆଜିକାଲି ଆଉ ସେ ରୋଗ ବେମାର ଅପରିଷ୍କାର, ଟିକେ ସୁବିଧା ହେଇପାରିବ, ଭଲ ପାଣିଟା ପାଇପାରିବୁ, ଟିକେ ଖୁସିରେ ରହିବୁ, ଆଉ ଏଇଟା ଆମ ଖୁସିର କଥା। ଏବେ ଆସନ୍ତୁ ଜାଣିବା ଏହି ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବାବଦରେ। ବସୁଦ୍ଧା ଯୋଜନାରେ ମେଗା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 241 କୋଟି ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ବହିଯାଇଥିବା ଖରସ୍ରୋତା ଓ ଲୁଣା ନଦୀରୁ ପାଣି ସଂଗ୍ରହ କରାଯାଇ ତାକୁ ପରିଣତ କରାଯିବ ସ୍ୱଚ୍ଛ ଜଳରେ, ଏବଂ ସେହି ପାଣିକୁ ପାଇପ୍ ଯୋଗେ ପ୍ରତି ପରିବାରକୁ ଦୈନିକ 70 ଲିଟର କରି ଯୋଗାଇ ଦିଆଯିବ। ଏହି ଯୋଜନାରେ ଉପକୃତ ହେବେ ମହାକାଳାପଡ଼ା ବ୍ଲକର 148 ଓ ମାର୍ଶାଘାଇ ବ୍ଲକର 52 ଗାଁର ଲୋକେ। ଆସନ୍ତା 2020 ଅଗଷ୍ଟ ମାସ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏହା ହେଉଛି କୋଚିଲା ଗାଁରେ ଥିବା ଏକମାତ୍ର ନଳକୂଅର ଦୃଶ୍ୟ। ପାଣି ଏପରି ହୋଇଛି ଯେ ପାଟିରେ ପୂରିବାକୁ ମଧ୍ୟ ଇଚ୍ଛା ହେଉନାହିଁ। ତେଣୁ ଚିନ୍ତା କରନ୍ତୁ ଏହି ପାଣି ପିଇ କେମିତି ପିଢ଼ି ପରେ ପିଢ଼ି ଏଠାକାର ଲୋକେ ବଞ୍ଚୁଛନ୍ତି। ତେବେ ଏଠାକାର ଲୋକେ ଆଶ୍ୱସ୍ତ ହୋଇଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଶିଳାନ୍ୟାସ ହୋଇଛି ଏବଂ ଏହି ବୃହତ ପ୍ରକଳ୍ପ ଖୁବ୍ ଶୀଘ୍ର ସେମାନଙ୍କ ମୁହଁରେ ମିଠା ପାଣି ଯୋଗାଇଦେବ। ମହାକାଳପଡ଼ାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଧାନମଣ୍ଡିର ଅଚଳାବସ୍ଥା ଦୂର କରିବାକୁ କୋରାପୁଟ ଜୟପୁର ଜିଲ୍ଲା ପ୍ରଶାସନର ପଦକ୍ଷେପ। ମଣ୍ଡି ପରିଚାଳନାରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ମିଲର୍ସଙ୍କର 5 ମିଲ୍ ଉପରେ ଚଢ଼ଉ କରିଛି ପ୍ରଶାସନ। ଭୁବନେଶ୍ୱରୀ ରାଇସ୍ ମିଲ୍ରେ ତାଲା ପଡ଼ିଥିବାରୁ ତଦନ୍ତକାରୀ ଟିମ୍ ମିଲ୍ ଚେକିଂ କରି ନପାରି ସିଲ୍ କରିଦେଇଛି। ଏବେ ଉଭୟ ମିଲ୍ ଓ ଚାଷୀଙ୍କ ସହ ବୈଠକ ପରେ ମଣ୍ଡିରେ ସ୍ୱାଭାବିକ ସ୍ଥିତି ଫେରିଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ଜିଲ୍ଲାରେ ମଣ୍ଡି ଖୋଲିବାରେ ମାସେ ପରେ ମଧ୍ୟ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିଲା। ଚାଷୀ ମିଲର୍ସ ମୁହାଁମୁହିଁ ହେଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଠକ ଡକାଯାଇଥିଲା। ପୃଥକ ପୃଥକ ବୈଠକରେ ଉଭୟ ଚାଷୀ ଓ ମିଲର୍ସଙ୍କ ସହ ଆଲୋଚନା ପରେ ପ୍ରଶାସନ ମିଲର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆଲୋଚନା କଲା ପରେ ଆଜି ପ୍ରାୟ 9 ମଣ୍ଡି ସୁରୁଖୁରୁରେ ଚାଲିଛି ଏବଂ 149 ଚାଷୀ ଆସିଥିଲେ ସବୁ ଧାନ ନେଇକି, ଏବଂ ସେମାନେ ସବୁ ଧାନ ଲିଫ୍ଟିଂ ହୋଇଛି। ପ୍ରାୟ 6,799 କ୍ୱିଣ୍ଟାଲ ଆଜି ଲିଫ୍ଟିଂ ହୋଇଯାଇଛି। ହଁ, ଆମେ ଚଢ଼ଉ କରିଥିଲୁ ମିଲର ଯାକ, ସେ ସକାଳେ ଚେକ୍ କଲୁ ନା ଦେଖିଲୁ। ରାଜ୍ୟରେ ଜାରି ରହିଛି ଶୀତଲହରୀ। ବିଭିନ୍ନ ସ୍ଥାନରେ 10-15 ଡିଗ୍ରୀ ଭିତରେ ରହୁଛି ପାରା। ଦାରିଙ୍ଗବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ଥିଲା 6.8 ଡିଗ୍ରୀ। ସେହିପରି କେନ୍ଦୁଝରଗଡ଼ରେ 10.6, ସୁନ୍ଦରଗଡ଼ରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 12 ସ୍ଥାନରେ 15 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ଶୀତର ମଜା ନେବା ସହ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳିଛି। ଅବହେଳିତ ଗଞ୍ଜାମ ଜିଲ୍ଲା ପରିସରର ଅସ୍ଥାୟୀ ବସ୍ଷ୍ଟାଣ୍ଡ ଉପରେ ସହର ଓ ଆଖପାଖ ଅଞ୍ଚଳର ଅନେକ ଲୋକ ନିର୍ଭର କରୁଛନ୍ତି। ଦୈନିକ ଶହଶହ ଯାନବାହନ ଏହାଦେଇ ଯାଆସ କରିଥାନ୍ତି, ହେଲେ ନାନା ଅବ୍ୟବସ୍ଥା ଭିତରେ ଗତି କରୁଛି ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଗାଡ଼ି ଭିଡ଼ ଜମୁଥିବା ବେଳେ ଅଟୋରିକ୍ସା ଓ କାର୍ ଆଦି ଭିଡ଼ ଜମାଉଥିବାରୁ ପରିସ୍ଥିତି ଅସମ୍ଭାଳ ହେଉଛି ବୋଲି ଅଭିଯୋଗ କରିଛନ୍ତି ଲୋକେ। କିନ୍ତୁ ଶୁଭ ଦିଆଯିବାର 2 ବର୍ଷ ପରେ ବି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ ହେଉନଥିବାରୁ ବଢ଼ିଛି ଜନଅସନ୍ତୋଷ। ସେପଟେ ଏନ୍ଏସି ଅଧିକାରୀ କହିଛନ୍ତି ବସ୍ଷ୍ଟାଣ୍ଡ ନିର୍ମାଣ ଲାଗି ଚାଲିଛି ଯୋଜନା। ବସ୍ଷ୍ଟାଣ୍ଡରେ ବହୁତ ଅସୁବିଧା ରହୁଛି, ଆମର ଗାଡ଼ି ଚଳାଚଳ ଉପରେ ମଧ୍ୟ ବହୁତ ସମସ୍ୟା ଆସୁଛି କି ଆମେ ଗୋଟେ ଲୋକ ବସେଇ ଗଲା ସମୟରେ ମଧ୍ୟ ଆମ ଗାଡ଼ିକି ମାନେ ଯିବା ପାଇଁ ପାସ୍ କରିବା ପାଇଁ ବୋଲି କୌଣସି ରାସ୍ତା ବି ମିଳୁନାହିଁ। ତ କିଛି ହୋଟେଲ ରହିଛି ଯେଉଁଟାକି ଗ୍ୟାସ୍ ହାଣ୍ଡି ରହିଥାଉଛି, ଆଉ ସମୟ ପଡ଼ିଲେ ଯଦି କୌଣସି ବସ୍ ଟିକିଏ ଲାଗିଲା କ'ଣ ହେଲା ତା ଲୋକ ବି ମରିବାର ବହୁତ ସମ୍ଭାବନା। ତା'ର ଯେଉଁ ଫର୍ମାଲିଟିସ୍ ଚାଲିଛି ସେଇଟା ଚେଞ୍ଜ, ଫର୍ମାଲିଟିସ୍ ଫିଲ୍ଅପ୍ ହୋଇଗଲେ ଆମେ ଟେଣ୍ଡର ହେବ, ତେଣୁ ବର୍ତ୍ତମାନ ଅଫିସିଆଲି ପ୍ରୋସିଜର ଯାହା ଅଛି ସେ ଅନୁସାରେ ସେ ଏପ୍ରୁଭ୍ ପାଇଁ ଯାଇଛି। 3 ସପ୍ତାହ ପରେ ବୁଲା ଭୀମସାରରେ ସ୍ୱାଭାବିକ ହେଲା ସ୍ଥିତି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ରାଜ୍ୟ ସରକାର କାରଣ ଦର୍ଶା ନୋଟିସ୍ ସହ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେବା ପରେ ଆନ୍ଦୋଳନରୁ ଓହରି ଯାଇଛନ୍ତି କନିଷ୍ଠ ଡାକ୍ତର। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୋମବାରଠାରୁ ହାଉସ୍ ସର୍ଜନମାନେ କାମ କରିବେ ବୋଲି ଜେଡିଏ କହିଛି। ସେମାନେ ନିର୍ଦ୍ଦେଶକ କହିଛନ୍ତି ସରକାର ଯାହା ନୋଟିସ୍ ଦେଇଛନ୍ତି ସବୁର ଉତ୍ତର ରଖିବି, ତାପରେ ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ ମୁଣ୍ଡପାତି ମାନି ନେବି। ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ଅପସାରଣର ଦାବିରେ ଗତ ମାସ 19 ତାରିଖରୁ ଜେଡିଏ ଆନ୍ଦୋଳନ ଚଳାଇ ଆସିଥିଲା। ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯିବା ସହ ଛୁଟିରେ ଯିବା ପାଇଁ କୁହାଯିବା ପରେ ଆଜି ଆନ୍ଦୋଳନ ପ୍ରତ୍ୟାହାର ହେବା ସହ କାର୍ଯ୍ୟରେ ଯୋଗ ଦେଇଛନ୍ତି କନିଷ୍ଠ ଡାକ୍ତର। ନିର୍ଦ୍ଦେଶକଙ୍କ ଚିକିତ୍ସା ପଦ୍ଧତିକୁ ନେଇ ବହୁ ଭିଡ଼ିଓ ଭାଇରାଲ୍ ହୋଇଥିଲା। ଦୀର୍ଘଦିନ ଧରି ନିର୍ଦ୍ଦେଶକ ଓ ଜେଡିଏ ମଧ୍ୟରେ ବିବାଦ ଯୋଗୁଁ ଭୀମସାରରେ ଅସନ୍ତୋଷ ଲାଗି ରହିଥିଲା। କ୍ୟାମ୍ପସ୍ ଭିତରେ ଆନ୍ଦୋଳନ ଚାଲିଥିବା ବେଳେ କ୍ୟାମ୍ପସ୍ ବାହାରେ ନିର୍ଦ୍ଦେଶକଙ୍କ ସମର୍ଥନରେ ଆନ୍ଦୋଳନ କରାଯାଉଥିଲା। C
ସେଇଟା ଯାହା ମୋତେ ଉତ୍ତର ଦେବାକୁ କହିଛନ୍ତି ମୁଁ ଚେଷ୍ଟା କରିବି ସବୁ ଉତ୍ତର ଦେବା ପାଇଁ। ସେ ଯାହା ଅନୁମତି ଦେବେ ମୁଁ ତାକୁ ମୁଣ୍ଡ ନୁଆଁଇ ସବୁ ଗ୍ରହଣ କରିବି। ଛୁଟି ଯିବାକୁ କହିଛନ୍ତି ମୁଁ ଛୁଟିରେ ଯିବି। ଏହାପରେ ଯଦି ସେମାନେ ମୋର ଉତ୍ତର ଦେଲା ପରେ ଯାହା ନିର୍ଣ୍ଣୟ ନେବେ ମୁଁ ମାନୁନି। ମୁଁ କେବେ ରେଜଲ୍ଟ ଉପରେ ବିଶ୍ୱାସ କରେନି। ଏଇଟା ଭଗବାନ କୃଷ୍ଣ କହିଛନ୍ତି ମହାଭାରତରେ। ଆଉ ଯଦି ମୋ କାମ ଭଲ ଅଛି ଉପରବାଲା ଦେଖିବେ, ଯଦି ମୋର କାମ ଖରାପ ଅଛି ମୋତେ ଦଣ୍ଡ ମିଳିବ। ଦଣ୍ଡ ମିଳିଲେ ବି ସେଇଟାକୁ ମୁଁ ସ୍ୱୀକାର କରିବି। ଆମର ବୃହତ ରୋଗୀ ସ୍ୱାର୍ଥକୁ ରଖି ତାଙ୍କ ଯେଉଁ ରୋଗୀ ସେବା ଆଉ ବ୍ୟାହତ ନ ହଉ ସେଥିପାଇଁ ଦିନ 2ଟାରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ କରାହେଲା। ୟୁଜିମାନେ ତାଙ୍କ ରେଗୁଲାର କ୍ଲାସ୍ ଯୋଗ ଦେବେ, ଯେହେତୁ ଛୁଟି ଅଛି ସେ ସୋମବାର ରେଗୁଲାର କ୍ଲାସ୍ କରିବେ। ହାଉସ ସର୍ଜନମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ଯୋଗ ଦେବେ। ବର୍ତ୍ତମାନ JDA ସେଭଳିଆ ଯେଉଁ ପରୀକ୍ଷଣ କରାଯାଉଥିଲା, ରୋଗୀଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ JDA ସବୁବେଳେ ତା ଷ୍ଟାଣ୍ଡ କ୍ଲିୟର ରଖିବ, ଏଭଳିଆ ଯେମିତି ଭବିଷ୍ୟତରେ ଆଉ ନ ହଉ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ, ଏହାର ଦିଗ କେଉଁ ଆଡ଼କୁ ରହିବ ଏବଂ ଓଡ଼ିଶାରେ କିଭଳି ପ୍ରଭାବ ପଡ଼ିବ ସେ ସମ୍ପର୍କରେ ପରେ ସ୍ପଷ୍ଟ କରିହେବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବର୍ଷାର ସମ୍ଭାବନା ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଦେଇଛି ପାଣିପାଗ ବିଭାଗ। ଧାନ ଅମଳ ସମୟ ଥିବାରୁ ଏହାକୁ ନେଇ ଚାଷୀ ଭୟଭୀତ ହେବାର କୌଣସି କାରଣ ନାହିଁ। ଲଘୁଚାପର କେନ୍ଦ୍ରସ୍ଥଳ ଗୋପାଳପୁରଠାରୁ 2000 କିଲୋମିଟର ଦୂରରେ ରହିଛି, ଫଳରେ ଏହାର ଗତିପଥ କେଉଁ ଦିଗକୁ ରହିବ ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। 2000 କିଲୋମିଟର ଦୂରରେ ଅଛି ଗୋପାଳପୁରରୁ। ଯଦିଓ ଆମର ଏବେ ସୁଦ୍ଧା ଉପର ମହଲରୁ ବା କୌଣସି ପ୍ରକାର ଆମର ସମାଧାନ ହୋଇନି, ଆଉ 24 ଘଣ୍ଟା ଆମର ସେ ରୂପରେଖ ନେବ ଲଘୁଚାପ ବନିବାର, ତେଣୁ ଆମେ ସେତେବେଳେ ଆପଣଙ୍କୁ ଅପଡ଼େଟ୍ସ ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମର ଲଘୁଚାପ ହେବାର ଅଛି ସମାଧାନ ଆଉ 24 ଘଣ୍ଟା ଭିତରେ ରହିଛି। ମିଥିଳା ସାଂସ୍କୃତିକ ପରିଷଦ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ହୋଇଯାଇଛି ବିଦ୍ୟାପତି ସ୍ମୃତି ପର୍ବ ସ୍ମାରକୀ ଉତ୍ସବ 2018। ଆୟୋଜିତ ଏହି କାର୍ଯ୍ୟକ୍ରମ ଜରିଆରେ ପୂର୍ବରୁ ଓଡ଼ିଶା ପଶ୍ଚିମବଙ୍ଗ ଓ ମିଥିଳା ରାଜ୍ୟ ସହ ଥିବା ସାଂସ୍କୃତିକ ଭାବଗତ ଆଦାନ ପ୍ରଦାନକୁ ସ୍ମରଣ କରାଯାଇଛି। ମୈଥିଲୀ କବି ବିଦ୍ୟାପତିଙ୍କ ସ୍ମୃତି ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜଗାଙ୍ଗପୁରର ବିଧାୟକ ମଙ୍ଗଳା କିଷାନ, ଅନ୍ୟମାନଙ୍କ ଭିତରେ ଆୟୋଜକ ପ୍ରଭାସ କୁମାର ଚୌଧୁରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅବସରରେ ପାରମ୍ପରିକ ମିଥିଳା କଳାକାରଙ୍କ ଦ୍ୱାରା ଲୋକସଙ୍ଗୀତ ପରିବେଷଣ କରାଯାଇଥିଲା। ମିଥିଳା ସଂସ୍କୃତି ଆଉ ଓଡ଼ିଆ ସଂସ୍କୃତି, ମିଥିଳା ଭାଷା ଓଡ଼ିଆ ଭାଷାରେ ଅନେକ ସାମ୍ୟ ଅଛି, ଅନେକ ସମତା ଅଛି। ସେ ସମାନତାକୁ ପ୍ରକାଶିତ କରିବା ପାଇଁ ମିଥିଳା ସାଂସ୍କୃତିକ ପରିଷଦକୁ ଗଠନ ହେଉଛି, ଆଉ ସେ ପାଇଁ ମୋର ପ୍ରୋଗ୍ରାମ ଚାଲୁଛି। ଏ ବିଦ୍ୟାପତି ହମାରେ ବହୁତ ହି ମହାକବି ଥେ ଔର ଉନକେ ସମ୍ମାନ ମେ ହମ ଲୋଗ ୟାଦ କରତେ ହୈଁ ଉନକୋ, ଉସି ସମ୍ମାନ ମେ ହମ ସ୍ମୃତି ପର୍ବ ସମାରୋହ ମନାତେ ହୈଁ। ଏ ପ୍ରତ୍ୟେକ ବର୍ଷ ହମ ଲୋଗ ନଭେମ୍ବର ଡିସେମ୍ବର କେ ମହିନେ ମେ ଉନକେ। ବୁଲେଟିନ ବର୍ତ୍ତମାନ ପାଇଁ ଖବର କୁ ଏଠି ରଖିବା। ନମସ୍କାର।